ସମସ୍ତଙ୍କର ପଡ଼ୋଶୀ ଆଉ ସମ୍ପର୍କୀୟ ମାନଙ୍କୁ ଏଇଟା ଭଲ ଭାବରେ ଜଣାଥିବ ଯେ ୟା ପୁଅ ତା ଝିଅକୁ ନେଇକି ପଳେଇଲା, ତା ଝିଅ କେଉଁ ପୁଅ ସହିତ ପଳେଇଲା, ଏତିକି ବୟସରୁ କାହାକୁ ଭଲ ପାଇଲାଣି, କିଏ କାହାକୁ ଚିଠି ଦେଲାଣି, କିଏ କାହା ସହିତ ବୁଲାବୁଲି କରୁଛି, କାହା ଘରେ କ'ଣ ରୋଷେଇ ହେଲା, କାହା ଘରେ କେତେ ପଇସା କିଏ ମାରିକିରି ଆଣିଲା, କାହା ଝିଅ କାହା ସହିତ ଗପିଲାଣି, କାହା ପୁଅ କାହା ସହିତ ଗପିଲାଣି, କିଏ ରାସ୍ତାରେ କାହା ସହିତ ବୁଲୁଛି, ଏଇସବୁ କିଏ ବାହାରେ ରହିକି କ'ଣ କରୁଛି, ଏଇସବୁ ସେମାନଙ୍କୁ ଭଲ ଭାବରେ ଜଣାଥିବ। କିନ୍ତୁ କାହା ଘରେ କିଏ କେତେ କଷ୍ଟରେ ଚଳୁଛି, କିଏ କେତେ ଦୁଃଖରେ ଚଳୁଛି, କେତେ ଅଭାବରେ ଚଳୁଛି, କିଏ ରୋଗରେ ପଡ଼ିଛି, କି ହସ୍ପିଟାଲରେ କେତେ ଖର୍ଚ୍ଚ ହେଉଛି, କିଏ ଆଜି ଖାଇଲା କି ନାହିଁ, କି କିଏ ତା ପେଟ ମାରିକି ରହିଲା, ଛୁଆମାନଙ୍କ ପାଇଁ ଖାଇବାକୁ ଦେବ ବୋଲି ବାପା ମା ଭୋକରେ ରହୁଛନ୍ତି, ସେସବୁ କିଏ ଦେଖିବେନି। ଝିଅ ବାହାଘର ପାଇଁ କେତେ କଷ୍ଟ କରିକି କିଏ ପଇସା ରଖୁଛି, ପୁଅକୁ କେତେ କଷ୍ଟ କରି ପାଠ ପଢ଼ାଉଛନ୍ତି, ଏସବୁ କିଏ ଦେଖିବେନି। କ'ଣ କିଏ ଖାଇ ପକେଇଲା, କେଉଁ ଝିଅକୁ ଧରି ପଳେଇଲା, କେଉଁ ପୁଅକୁ ଧରି ପଳେଇଲା, ଏଇସବୁ ନଜର ବେଶୀ। ସମ୍ପର୍କୀୟ ପଡ଼ୋଶୀମାନଙ୍କର ନିଜ ଘରେ କ'ଣ ହେଇଯାଉଛି ସେଗୁଡ଼ା ଦେଖୁନାହାନ୍ତି। ନିଜ ପୁଅ ଝିଅ କ'ଣ କରୁଛନ୍ତି କ'ଣ ନାହିଁ, ଖାଲି ତା ଝିଅ ପୁଅ କ'ଣ କରୁଛନ୍ତି, କାହା ଘରେ କେତେ ପଇସା ଆସିଲା, କିଏ କ'ଣ ଖାଇଲା, ଏସବୁରେ ତାଙ୍କର ବେଶୀ ନଜର।